ଆଜି ଯେହେତୁ କଟକର ଯେଉଁ ରାଜନୈତିକ ମାହୋଲ ଆଜି ବେଶ ସରଗରମ ରହିବ, ଖାସ କରିକି ବିଜେପିର ଯେଉଁ ଶିବିର ରହିଛି ସେଥିରେ ପୁରା ହୁଲସ୍ତୁଲ ବର୍ତ୍ତମାନ ରହିବ, ସମସ୍ତେ ଉତ୍ସାହିତ ମଧ୍ୟ ଅଛନ୍ତି। ଯେହେତୁ ଭାରତୀୟ ରାଜନୀତିର ଚାଣକ୍ୟ ବା ବିଜେପିର ବରିଷ୍ଠ ନେତା ତଥା କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆଜି କଟକ ଆସୁଛନ୍ତି ଏବଂ ସେ ମେଗା ରୋଡ୍ ଶୋରେ ମଧ୍ୟ ସେ ସାମିଲ ହେବେ। ଯେଉଁ ରୋଡ୍ ଶୋଟି କଟକ ଗୋପବନ୍ଧୁ ଭବନ ବା ଗୋପବନ୍ଧୁ ବାଗ ନିକଟରୁ ଆରମ୍ଭ ହେବ ଏବଂ ଏହି ଆରମ୍ଭ ହୋଇକି ସିଧାସଳଖ ଭାବରେ କଟକ ବକ୍ସି ବଜାର, ତିନିକୋଣିଆ ବଗିଚା, ଦରଘା ବଜାର, ଚୌଧୁରୀ ବଜାର ଏବଂ ନୟାସଳଖ ପର୍ଯ୍ୟନ୍ତ ମଧ୍ୟ ଯିବ। ଏବଂ ଏହି ବିଶାଳ ମେଗା ରୋଡ୍ ଶୋରେ କଟକ ଲୋକସଭା ସାଂସଦ ପ୍ରାର୍ଥୀଙ୍କଠୁ ଆରମ୍ଭ କରି କଟକ ବାରବାଟୀ ବିଧାୟକ ପ୍ରାର୍ଥୀ, କଟକ ଚୌଦ୍ୱାର ବିଧାୟକ ପ୍ରାର୍ଥୀ, କଟକ ସଦର ବିଧାୟକ ପ୍ରାର୍ଥୀ ମଧ୍ୟ ଉପସ୍ଥିତ ରହିବେ। ଏବଂ ଏହା ସହିତ ବିଜେପିର ଲକ୍ଷ୍ୟ ରହିଛି ପାଖାପାଖି 1 ଲକ୍ଷ ନେତା ଏବଂ କର୍ମକର୍ତ୍ତା ମଧ୍ୟ ଅମିତ ଶାହାଙ୍କ ଏହି ରୋଡ୍ ଶୋରେ ମଧ୍ୟ ସମସ୍ତେ ସାମିଲ ହେବେ। ଏଥିପାଇଁ ବର୍ତ୍ତମାନ ପୁରା ଜୋରଦାର ଏଠି ପ୍ରସ୍ତୁତି ମଧ୍ୟ ଚାଲିଛି। ଦେଖୁଥିବେ କେନ୍ଦ୍ରୀୟ ସୁରକ୍ଷା ବଳ ସେମାନେ ଆସିକି ମଧ୍ୟ ଏଠି ଉପସ୍ଥିତ ରହିଛନ୍ତି। ଅମିତ ଶାହାଙ୍କ ଯେତେବେଳେ କାର୍କେଟ ବାହାରିବ, କାର୍କେଟ ରିହର୍ସଲ ମଧ୍ୟ ସେମାନେ କରିବେ ଏବଂ ତା ସହିତ ସୁରକ୍ଷା ବ୍ୟବସ୍ଥା ପୁରା କଡ଼ାକଡ଼ି ଭାବରେ କରାଯିବ ଏବଂ ପାଖାପାଖି ସନ୍ଧ୍ୟା 5ଟାରୁ ଏହି ରାସ୍ତାକୁ ସିଲ୍ କରିଦିଆଯିବ। ପୁରା ଏରିଆକୁ ସିଲ୍ କରିକି କୌଣସି ଯାନବାହନକୁ ମଧ୍ୟ ଚଳପ୍ରଚଳ କରିବା ପାଇଁ ଦିଆଯିବ ନାହିଁ, ଯେହେତୁ କେନ୍ଦ୍ର ଗୃହମନ୍ତ୍ରୀ ଆସିଛନ୍ତି ଏବଂ ତାଙ୍କୁ ଜେଡ୍ ପ୍ଲସ୍ ସିକ୍ୟୁରିଟି ମଧ୍ୟ ରହିଛି। ତ ସେଥିପାଇଁ ସୁରକ୍ଷା ବ୍ୟବସ୍ଥାରେ କୌଣସି ମୁହୂର୍ତ୍ତରେ ଢିଲା ମଧ୍ୟ ଦିଆଯିବ ନାହିଁ। ଏବଂ ଅନ୍ୟପଟେ ଆମେ କହିପାରିବା, ଆପଣ ଦେଖୁଥିବେ ଯେଉଁ କେନ୍ଦ୍ରୀୟ ସୁରକ୍ଷା ବଳ ଟିମ୍ ଅଛନ୍ତି ସେମାନେ ମଧ୍ୟ ଆସିକି ଉପସ୍ଥିତ ହୋଇଛନ୍ତି, ସମସ୍ତେ କଳାକୁଳି ଯାଞ୍ଚ ମଧ୍ୟ କରୁଛନ୍ତି ଏବଂ ଏହାକୁ ନେଇକି ବିଜେପି ମାହୋଲରେ କେମିତିଆ ଉତ୍ସାହ ବର୍ତ୍ତମାନ ରହିଛି, କେମିତି ବିଜେପି ନେତା ଏବଂ କର୍ମୀଙ୍କ ଭିତରେ କ'ଣ ସବୁ ଉତ୍ସାହର ମଧ୍ୟ ମାହୋଲ ରହିଛି ଆମେ ସେ ନେଇକି ଆଲୋଚନା କରିବା। ଆମ ସହିତ ଅଛନ୍ତି ବିଜେପି ନେତ୍ରୀ ଅଛନ୍ତି, ସେମାନଙ୍କ ମାହୋଲରେ କିପରି ଭାବରେ ଚର୍ଚ୍ଚା ବର୍ତ୍ତମାନ ଚାଲିଛି, ଆଲୋଚନା ଚାଲିଛି ଏବଂ ସେମାନଙ୍କର କ'ଣ ସବୁ ଯୋଜନା ରହିଛି। ମ୍ୟାଡ଼ାମ, ଯେହେତୁ ଆଜି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ଆସୁଛନ୍ତି, କେମିତି ରହିଛି ପ୍ରସ୍ତୁତି ଆପଣମାନଙ୍କର? ନିଶ୍ଚିନ୍ତ ଭାବରେ ଆପଣ ଦେଖିପାରୁଥିବେ ଏବେ କଟକଟା ପୁରା ଉତ୍ସବ ମାନେ ମୁଖ ହେଇଯାଇଛି। ଆମେମାନେ ସମସ୍ତେ ଉତ୍ସାହିତ ଅଛୁ, ଅମିତ ଶାହା ଜୀ ଆସିବେ, ଆମର ମୋଟା ଭାଇ, ଆମର ରାଜନୀତିର ବିଜେପିର ଚାଣକ୍ୟ ଯିଏ ସିଏ ଆସିକି ପହଞ୍ଚିବେ ଆମ ଗହଣରେ। ଆଠରୁ ବଡ଼ ଗର୍ବର କଥା ଆମମାନଙ୍କ ପାଇଁ ଆଉ କିଛି ନାହିଁ, ଆମେମାନେ ଖାଲି ସେହି ସମୟକୁ ଅପେକ୍ଷା କରିଛୁ ସେ କେମିତି ଆସି ପହଞ୍ଚିବେ। ଏଠି ଭବ୍ୟ ମାନେ ସ୍ୱାଗତ ତାଙ୍କୁ କରାଯିବ, ଏଠି ରାଲି କରିକି ଯେଉଁ ଯିବେ, ରୋଡ୍ ଶୋ କରିକି ଯିବେ। ଏଠି ହଜାର ହଜାର ସଂଖ୍ୟାରେ କାର୍ଯ୍ୟକର୍ତ୍ତା ଠାରୁ ଆରମ୍ଭ କରି ମାନେ ସାଧାରଣ ଲୋକମାନେ ଏଠି ତାଙ୍କୁ ଦେଖିବା ପାଇଁକି ଏଠି ଭିଡ଼ ଜମେଇବେ ତାଙ୍କ ପାଇଁକି। ଏଠି ନଗର ସଜା ଚାଲିଛି ଅଲରେଡ଼ି, ଦେଖନ୍ତୁ ଉତ୍ସବ ମୁଖର ହେଇଯାଇଛି। ତାଙ୍କର ଟିମ୍ ବି ଆସିଯାଇଛନ୍ତି ଯାଞ୍ଚ ପଡ଼ତାଲ କରିବା ପାଇଁକି, ରିହର୍ସଲ କରିବା ପାଇଁ ତାଙ୍କ ଟିମ୍ ବି ଆସିଯାଇଛନ୍ତି। ଖାଲି ମୁଁ ଏତିକି କହିବି ଯେ ଆମର ଯେଉଁ ଚାଣକ୍ୟ ଆମ ମୋଟା ଭାଇ ଅମିତ ଶାହା ଜୀ ଆସୁଛନ୍ତି, ଆମେ ପାଖରୁ ତ ତାଙ୍କୁ ଆମେ ସାଧାରଣ କାର୍ଯ୍ୟକର୍ତ୍ତା କ'ଣ କହିବୁ, ଆମେ ତ ତାଙ୍କୁ ପାଖରୁ ଦେଖିବା ଆମ ପାଇଁ ଅସମ୍ଭବ। କିନ୍ତୁ ଆଜି ପାଇଁ ଆଜି ଆମକୁ ସେଇ ମୌକାଟା ମିଳିଛି, ଆମେ ତାଙ୍କୁ ପାଖରୁ ଦେଖିବୁ, ଆଉ ତାଠାରୁ ବଡ଼ ଗର୍ବର ଆମ ପାଇଁ ଆଉ କିଛି ନାହିଁ। ଗୋଟେ କଥା କହୁଛନ୍ତି, ଯଦି ବଡ଼ ନେତା ଆସୁଛନ୍ତି ଏବଂ ଆପଣମାନଙ୍କ ଯେଉଁ ପ୍ରାର୍ଥୀ ରହୁଛନ୍ତି କଟକ ବାରବାଟୀ ସଦର ଚୌଦ୍ୱାର ବା ସାଂସଦ ପ୍ରାର୍ଥୀ ଏବଂ ଅନ୍ୟ ନିର୍ବାଚନ ମଣ୍ଡଳୀର ପ୍ରାର୍ଥୀମାନେ ରହୁଛନ୍ତି, ଗୋଟେ ଗୋଟେ ଜୋଶ ମଧ୍ୟ ଭର୍ତ୍ତି ହେବ ଆପଣମାନଙ୍କ ଭିତରେ? ଯେହେତୁ ଚାଣକ୍ୟ ଆସୁଛନ୍ତି, ଆପଣମାନଙ୍କୁ କିଛି ଗୁରୁମନ୍ତ୍ର ଦେବେ, ସାହସ ମଧ୍ୟ ଆପଣମାନଙ୍କର ବଢ଼ିବ? ନିଶ୍ଚିନ୍ତ ଭାବରେ ଦେଖନ୍ତୁ, ରାଜନୀତିଟା ତ ହେଉଛି ଆମର ଏବେ ଯେଉଁ ଗଣପର୍ବ ଚାଲିଛି ଏଟା ଦେଶର ସବୁଠୁ ବଡ଼ ପର୍ବ ଆମ ପାଇଁ, ଆଉ ଏହି ପର୍ବରେ ନିଜେ ସ୍ୱୟଂ ଅମିତ ଶାହା ଜୀ ଆମ ପାଖରେ ଆସି ସାମିଲ ହେବାକୁ ଯାଉଛନ୍ତି। ଆମମାନେ ସାଧାରଣ ଭଳିଆ କାର୍ଯ୍ୟକର୍ତ୍ତା ଆଉ ସାଧାରଣ ଲୋକଙ୍କ ପାଖରେ ଆସି ସାମିଲ ହୋଇ ଆମ ଉତ୍ସାହଟାକୁ ଆହୁରି ସେ 500 ଗୁଣା ବଢ଼ାଇବାକୁ ଯାଉଛନ୍ତି, ଆଉ ତାଙ୍କର ସେଇ ଆସିକି ଏଠି ଉପସ୍ଥିତ ରହିବା ଆମମାନଙ୍କ ପାଇଁକି ମାନେ ଏତେ ଗର୍ବର କଥା। ଆଉ ସିଏ ଆସିକି ଏଠି ଉପସ୍ଥିତ ରହିଲେ ଆମେ ଭାବୁଛୁ ନିଶ୍ଚିନ୍ତ ଭାବରେ ମୋଦିଜୀଙ୍କର ଯେଉଁ ବାର୍ତ୍ତା ଅଛି ସେଇଟା କେଉଁଠି ନା କେଉଁଠି 400 ପାରର ଯେଉଁ ବାର୍ତ୍ତା ଅଛି ସେଇଟା ନିଶ୍ଚିନ୍ତ ଆଗକୁ ଯିବ, ଆଉ ଆମର ଭାରତରେ 400 ପାର ନିଶ୍ଚିନ୍ତ ହେବ, ଆଉ ଆମ ଓଡ଼ିଶାରେ ବି 100 ପାର ନିଶ୍ଚିନ୍ତ ହେବ। ଆଉ ଆମର ଯେଉଁ ଅଛନ୍ତି ନେତାମାନେ, ନେତାମାନଙ୍କର ଯେଉଁ ସାହସ ତା ସହିତ ତାଙ୍କର ଏନର୍ଜିକୁ 100 ଡବଲ ବଢ଼ାଇବ, ଏଇଟା ମୋର ଆଶା। ନେତାମାନଙ୍କର ଏନର୍ଜି ବଢ଼ିବ ଏବଂ କର୍ମୀମାନଙ୍କର ସାହସ ମଧ୍ୟ ବଢ଼ିବ, ଖାସ କରିକି ଯେଉଁମାନେ ପ୍ରାର୍ଥୀ ରହିଛନ୍ତି ସେମାନେ କେଉଁଠି ନା କେଉଁଠି ଅଧିକ ଉତ୍ସାହିତ ହେବେ, ଯେହେତୁ ତାଙ୍କର ନେତା ଆସୁଛନ୍ତି, ତାଙ୍କର ବଡ଼ ନେତା, ବିଶ୍ୱର ସର୍ବବୃହତ ଦଳ ଭାରତୀୟ ଜନତା ପାର୍ଟିର ଚାଣକ୍ୟ ଅମିତ ଶାହା ଯେହେତୁ ଆସୁଛନ୍ତି। ଏବଂ ଏଥିପାଇଁ ସୁରକ୍ଷା ବ୍ୟବସ୍ଥା ଯଦି ଆମେ କହିପାରିବା, ପୁରା କଡ଼ାକଡ଼ି ଭାବରେ କଟକରେ କରାଯାଇଛି, ଯେହେତୁ ଏବଂ ସବୁ ଜାଗାରେ ସୁରକ୍ଷା କର୍ମୀ ମୁତୟନ ହୋଇଛନ୍ତି। କେନ୍ଦ୍ରୀୟ ସୁରକ୍ଷା କର୍ମୀ ସବୁ ଆସୁଛନ୍ତି, ତାଙ୍କର ଅନେକ ବରିଷ୍ଠ ଅଧିକାରୀମାନେ ଆସୁଛନ୍ତି, ସମସ୍ତେ ସରଜମିନ ତଲାସ କରୁଛନ୍ତି, ଯାଞ୍ଚ କରୁଛନ୍ତି ଏବଂ କିପରି ଭାବରେ କୌଣସି ସୁରକ୍ଷା ତ୍ରୁଟି ନ ହେଉ। ଅନ୍ୟପଟେ ବିଜେପି ମାହୋଲରେ ଯେହେତୁ ବେଶ ଉତ୍ସାହ ସମସ୍ତେ ରହିଛନ୍ତି ଏବଂ ସମସ୍ତେ ପ୍ରସ୍ତୁତି ବର୍ତ୍ତମାନ ଜୋରଦାର କରୁଛନ୍ତି। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।